ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧା, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ। ଆସନ୍ତୁ ସେଇ ଭାଗବତ ଟୁଙ୍ଗିର ସ୍ୱରରେ ଆମେ ଯେଉଁ ପୁରଞ୍ଜନ ଉପାଖ୍ୟାନ କଥା ପାଠ କରୁଥିଲେ, ଭକ୍ତ କବି ଜଗନ୍ନାଥ ଦାସଙ୍କର ଯେଉଁ ଓଡ଼ିଆରେ ଅନୁବାଦ କରିଛନ୍ତି ମୂଳ ସଂସ୍କୃତରୁ, ଆସନ୍ତୁ ସେଇ ଭାଗବତକୁ ମହାପୁରାଣକୁ ଆମେ ପାଠ କରିବା। ଏ ପାଠ କରିବା ଭିତରେ ଆମ ଭିତରେ ସେ ଭକ୍ତିର ଭାବ ଉଦୟ ହେବ, ହୃଦୟ ଆମର ପ୍ରକମ୍ପିତ ହେବ ସେଇ ପ୍ରଭୁଙ୍କର ପ୍ରେମ ଜ୍ୱାଳାରେ। ସେଇ ଭାଗବତକୁ ଆମେ ମନେ ମନେ ଗୁଣୁଗୁଣୁ ହେବା। ମୁଁ ବୋଲୁଛି, ଆପଣମାନେ ତା ଭିତରେ ଗୁଣୁଗୁଣୁ ହୁଅନ୍ତୁ, ଦେଖିବେ ଆନନ୍ଦ ଆସିଯିବ। ଆଉ ଏଇ ଆନନ୍ଦ ଭିତରେ କ'ଣ ହୁଏ ନା, ପ୍ରଭୁଙ୍କ ପାଖକୁ ଯିବା ପାଇଁ ଭାଗବତ ହେଉଛନ୍ତି ଭକ୍ତିର ପ୍ରଥମ ସୋପାନ ଆଉ ଭକ୍ତିର ଚରମ ସୋପାନ। ମାନେ ଭାଗବତ ଭିତରେ ସବୁ କିଛି ହିଁ ଅଛି। ଏଇଠି ଆଜ୍ଞା ପ୍ରଥମରୁ PhD ପର୍ଯ୍ୟନ୍ତ ସବୁ କିଛି ହିଁ ଭାଗବତ ଭିତରେ। ତେଣୁ ଆସନ୍ତୁ ଶୁଣିବା। ଆମେ ଯେଉଁ ଚତୁର୍ଦ୍ଦଶ ସ୍କନ୍ଧର ସପ୍ତବିଂଶ ଅଧ୍ୟାୟ, ତା ପୂର୍ବରୁ ଗୁରୁ ଗୋବିନ୍ଦଙ୍କର ଚରଣ କମଳକୁ ଧ୍ୟାନ କରି ରାଧାକାନ୍ତଙ୍କର ଚରଣାରବିନ୍ଦରେ ନିଜର ମତିକୁ ସମର୍ପଣ କରିଦେଇ ଏହି ଭାଗବତ କଥା ଭିତରକୁ ଆମେମାନେ ପ୍ରବେଶ କରିବା। ଓಂ ଗୁରୁ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ୍ ପରଂ ବ୍ରହ୍ମ ତସ୍मै ଶ୍ରୀ ଗୁରवे ନମଃ। हे कृष्ण करुणा सिंधु दीनबंधु जगत्पते गोपेशा गोपिका कांत राधाकांत नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयति गिरिं यत्कृपातमहं वन्दे परमानन्दमाधवं। निगमकल्पतरोर्गलितं फलमुखसुखातमृतद्रवसंयुक्तं पिबत भागवतं रसमालयं मुहुरहो रसिका भुवि भावुकाः। चतुर्थ स्कंध सप्तविंश अध्याय। नारद उवाच कहन्ति ब्रह्माङ्कनन्दन तदन्ते सेजे पुरञ्जन अनेक मते प्रबोधिला राणीଙ୍କ ମାନ दूर कला। प्रसन्न बदने सुंदरी स्नान मार्जना बेगे सारी। कुंकुम कस्तूरी लगाई सुबास गंधे मन मोही। सुगंध पुष्प माला दे कबरी बांधिला सजाई। खंजिला नाना अलंकार मुकुरे निरेखी शरीर। भोजन सारी सडर से तांबूल भुंजिला हरसे। नृपति समीपे मिलिला हसी पल्यंके विजे कला। सकाम विकारे राजन राणी के कला आलिंगन। विविध सकाम विकार हास्य कटाक्ष मनोहर। एकांत संगर तिरंगे से राजा पुरंजन संगे। रात्र दिवस न जानिले अज्ञान मोहे निमज्जिले। से काम भोगरे नृपति फुटिण शांत हेला अति। उपधि करी पत्रिकर सुखे शोइले नृपवर। पल्यंके बहु निद्रा गला से काल गति न जानिला।
ଅଜ୍ଞାନେ ପତ୍ନୀ ବସେ ରତ, ନଦେଲା ଜ୍ଞାନ ମାର୍ଗେ ଚିତ୍ତ। ନବୀନ ବୟସେ ରାଜନ, ନାସିଲା ଏ ନାରୀ ଭୋଗିଣ। କ୍ଷଣକ ପ୍ରାୟ ତା ଜାଣିଲା ଏ ଯୁବା, କାଳେ ବିନାଶିଲା ଭୋଗାନ୍ତେ ପୁରଞ୍ଜନ। ଠାରେ ଜନ୍ମିଲେ କନ୍ୟା ଯେ କୁମରେ, 10 ଉତ୍ତର କନ୍ୟା ଶତ, ସୁକନ୍ୟା ଗୁଣଶୀଳେ ଜାତ। 11 ଶତ ଯେ କୁମର, ଜନ୍ମ ଲଭିଲେ ଆଦ୍ୟ ତାର। ସେ କନ୍ୟା ପୁତ୍ରେ ବିଭା ଦେଇ, ସତ୍ୱରେ ଗଲା ନୃପ ସାଇ। ବିଷୟ ବନ୍ଧେ ନିମଜ୍ଜିଲା, ଅର୍ଦ୍ଧ ଆୟୁଷ ତାର ଗଲା। ପୁତ୍ର କନ୍ୟାଙ୍କ ସୁଖାଶଏ, ଜଞ୍ଜାଳ ବଢାନ୍ତି ସେ ରାଏ। ଏ ସର୍ବ ରାଜାର ଭଣ୍ଡାର, ଲୁଟିଣ କଲେ ସେ ବ୍ୟବହାର। ବିଷୟ ମମତା ବଢାଇ ବନ୍ଦୀ ହୋଇଲା ନୃପ ସାଇ। ତଦନ୍ତେ ଘୋର ଯଜ୍ଞ କଲା, ଅନେକ ପଶୁ ବଦ୍ଧ କଲା। ଦେବତା ପିତୃଭୂତ ପତି, ସେ ଯଜ୍ଞ ପୂଜିଲା ନୃପତି। ଯେ ରୂପେ ତୁମ୍ଭେ ରାଜନ କରିଛ ଘୋର ଯଜ୍ଞ ମାନ, ସେ ରୂପେ ପୁରଞ୍ଜନ ରାୟ ଅନେକ ପଶୁ କଲା କ୍ଷୟ। ବିଷୟ ଜଡରେ ଉନ୍ମତ, କୁଟୁମ୍ବେ ବଦ୍ଧ କଲା ଚିତ୍ତ। ତଦନ୍ତେ ଉପୁଜିଲା କାଳ, ସେ ହରେ ପ୍ରାଣୀ ଆୟୁ ବଳ। ତାହାର ନାମ ଚଣ୍ଡବେଗ, ଗନ୍ଧର୍ବ ରାଜ୍ୟେ କରେ ଭୋଗ। ଗନ୍ଧର୍ବ ମାନଙ୍କର ପତି, ଅତି ପ୍ରଚଣ୍ଡ ତାର ଗତି। 63 ତା ପ୍ରମାଣ, ଗନ୍ଧର୍ବ ଅତି ବଳବାନ। ମିଥୁନ ଭାବେ କରି ସ୍ତୁତି, ଏତେ ଗନ୍ଧର୍ବେ ତହିଁ ସ୍ଥିତି। ଗନ୍ଧର୍ବେ ପ୍ରବଳ, କେ କୃଷ୍ଣ କେ ଅବାସୁକଳ। ସେ ସର୍ବ ଚଣ୍ଡବେଗଙ୍କର, ଅଟନ୍ତି ତାଙ୍କ ଅନୁଚର। ସେ ଚଣ୍ଡବେଗ ଆଜ୍ଞା ପାଇ, ବେଢିଲେ ରାଜପୁରେ ଯାଇ। ସେ ପୁରଞ୍ଜନ ଦିବ୍ୟପୁରୀ, ଗନ୍ଧର୍ବେ ବେଗେ ଲୁଟି କରି। ସେ ନଗରେ ସେନାପତି ଏକ, ରକ୍ଷଣ ଥିଲା ଯେ ଅଧିକ। ତାହାର ନାମ ପ୍ରଜାପର, ସେ ବେଗେ ମିଳିଲା ଆଗର। ତାହାକୁ ମାରି ଘଉଳିଲା ଅନେକ, ଘୋର ଯୁଦ୍ଧ କଲା। ସେ 7 ସମ୍ବତ୍ସର ନିତ୍ୟ ଯୁଝିଲା ଗନ୍ଧର୍ବ ସଙ୍ଗତେ। ଗନ୍ଧର୍ବ ଅତି ବଳବାନ, ତାହାକୁ ମାରି କଲେ ଛିନ୍ନ। ସେ ପୁରବାସୀ ଯେତେ ଥିଲେ, ସେ ସର୍ବ ଆକୁଳେ ଶୋଚିଲେ। ଅନେ ଯେ ନ ପାରନ୍ତି ଯାଇ, ଦୁଃଖେ ରୋଦନ୍ତି ସୁଖ ପାଇଁ। ଯେ ପୁରେ ନୃପ ପୁରଞ୍ଜନ ସଙ୍ଗତେ, ଘେନି ପରିଜନ ପାଞ୍ଚାଳ ଦେଶେ। ନାନା ସୁଖ ଯେଣୁ ଭୁଞ୍ଜିଲା ବିବେକ, ପତ୍ନୀ ବସେ ତା ଦିନ ଗଲା ଅଳପ। ସୁଖେ ନିମଜ୍ଜିଲା ନ କଲା ସେ ଭୟ, ବିଚାର ଏଣୁ ହୋଇଲା ଦୁଃଖ ଘୋର ପ୍ରାଚୀନ। ଅଗ୍ରତେ ନାରଦ କହିଲେ ଯୁଦ୍ଧର ସମ୍ବାଦ, କାଳର କନ୍ୟା ଏକ ଥିଲା, ତାହାକୁ କେହି ନ ବରିଲା। ଏ 3 ଲୋକେ ସେ ଭ୍ରମହି, ତାଠାରେ କେହି ବିଭା ନହି। ସେ ଯାରେ ବର ଇଚ୍ଛା କରେ, ସେ ଦେଖି କମ୍ପେ ଥର ହରେ। ସେ ସର୍ବଭାଗ୍ୟର ଧାମ, ଦୁର୍ଭାଗ୍ୟ ଏଣୁ କରି ନାମ। ସେ କନ୍ୟା ପୂର୍ବେ ଏକ କାଳେ ଯଯାତି ବିଭା ହେଲା ବଳେ। ତାଠାରେ ବୈଭୋଗ ସାରି ପୁତ୍ରକୁ ବରେ ଇଚ୍ଛା କରି। ତାହାକୁ ଯଯାତି ରାଜନ ପୁତ୍ରକୁ କଲେ ସମର୍ପଣ। ତା ଜ୍ୟେଷ୍ଠ ଯେତେକ କୁମର, କେହି ନ କଲେ ଅଙ୍ଗୀକାର। କନିଷ୍ଠ ପୁତ୍ର ପୁରୁ ଥିଲା, ସେ ପିତା ଆଜ୍ଞାରେ ବରିଲା। ଏମନ୍ତେ ସେ କାଳ ଦୁହିତି, ସେ ବରେ ନୁହେଁ ଦୁଷ୍ଟ ମତି। କାମ ଭୋଗିଣ ବଳ ହରି, ତଦନ୍ତ ସଂସାର ବିହରି। ମୁଁ ନିତ୍ୟ ବ୍ରହ୍ମଲୋକ ଠାରୁ, ଏମହି ଭ୍ରମଣ ଇଚ୍ଛାରୁ। ଆସନ୍ତେ କୃଷ୍ଣ ରସେ ରସି, ସେ ମତେ ଭେଟିଲା ଦୁର୍ଦ୍ଦଶୀ। ବୋଇଲା ଶୁଣ ମୁନି ବର, ମୋ କାମ ଦୁଃଖ ପରିହର। ଯତିତ୍ୱପଣ ମୋର ଜାଣ, ତଥାପି ବରିଲା ଭ୍ରମେଣ। ହେ ମୁନି ଶ୍ରେଷ୍ଠ ଯୋଗେଶ୍ୱର, ମୋ ତୁଲେ ଗୃହ ଧର୍ମ କର। ତୁମ୍ଭେ ମୋହର ନିଜ ପତି, ଏଣୁ ମହିଲି ତୁମ୍ଭ ପତି। ସ୍ୱଧର୍ମ ପୁରୁଷ ସ୍ୱଧର୍ମଟି ଏହି, ପ୍ରାପତ ଧନ ନତେ ଜୟୀ। ଯାଜକ ଧନ ପ୍ରତେଜିଲେ, ସେ ସୁଖ ନ ଲଭନ୍ତି ଭଲେ। ଏମନ୍ତ ବାକ୍ୟ ତାର ଶୁଣି, ଆମ୍ଭେ ପ୍ରକୋପେ ତାକୁ ଭଣି। କହିଲୁ ତୁ ନିଶ୍ଚୟ ଯୁବତୀ, ପ୍ରମଦା କୂଳେ ନୁହିଁ ସତୀ। କୁଳ ଦୂଷଣ କର୍ମ ତୋର ନ ମରି, ଧରିଛୁ ଶରୀର ପାତ୍ର ପାତ୍ର। ତୁ ନ ଜାଣୁ ଦୂଷଣ କଥା ମୁଖେ ଭଣୁ। ଶୁଣ ତୁ ପାମରୀ ଅଜ୍ଞାନୀ, ଆମ୍ଭେ ଯେ ଅଟୁ ମହାମୁନି। ଗୃହସ୍ଥ ଧର୍ମ ଆମ୍ଭ ନାହିଁ, ତୋର ବରଣେ ଇଚ୍ଛା କାହିଁ। ତୋହର ବରେ ଯେବେ ଇଚ୍ଛା, କହିବା ପୁରିବ ତୋ ବାଞ୍ଛା। ଯବନ ମାନଙ୍କ ଈଶ୍ୱର ତୁ ଯାଇବେ କି ତାକୁ ବର। ଏ ତୋର ଯେତେ କାମ ଇଚ୍ଛା, ସେ ତୋର ପୁରାଇବେ ବାଞ୍ଛା। ତା ଶୁଣିବି ମୁଖେ ତରୁଣୀ, ସେ ମତେ କୋପେ ସାପ ଭଣି। ବୋଇଲା ଶୁଣ ମୁନି ବର, ମୋ ପ୍ରତି ଆଶା କଲୁ ଦୂର। ତୁ ଏକ ଠାବେ ନ ରହିବୁ ଜୀବନ ଯେତେ କାଳ ଥିବୁ। ବ୍ରହ୍ମାଣ୍ଡ ମଧ୍ୟେ ସ୍ଥାନ ଯେତେ ଭ୍ରମଣ କରୁଥିବୁ ନିତ୍ୟ। କାହିଁ ତୁ ନ ଲଭିବୁ ସୁଖ, ଇତ୍ୟାଦି ଭୋଗ ତୁ ବିମୁଖ। ଏ ଘୋର ସାପ ମତେ ଦେଇ ବରିଲା ଭୟ ପତି ଯାଇ। ଭଦେବ ଯବନ ଈଶ୍ୱର, ତୁ ବୀର ବଳେ ବଳିୟାର।
ଏଣୁ ବରିଲି ମୁହିଁ ତୋତେ ମୋର ବିନୟ ଘେନ ଚିତ୍ତେ ତୁମକୁ ଯିବା ମାଗେ ଯାହା ବିନାଶ ନୁହେଁ କାମ ତାହା। ଶୁଣ ଯବନ ଅଧିପତି ଏବେନି ଲୋକ ଶିଶୁମତି ଯେ ଲୋକ ଶାସ୍ତ୍ରରେ ଉଚିତ ଦ୍ରବ୍ୟ ହୋଇଛି ଉପଗତ ଯାଚକ ଜନେ ତା ନ ଦେଇ ଅଥବା ଦେଲେ ନ ଘେ ନଇ ଏବେନି ଶିଶୁ ସଙ୍ଗେ ସରି ଏଣୁ ଏହାକୁ ନବରି ତୁମ୍ଭେ ଦୟାଳୁ ସୁରବନ୍ତ ଯବନ ମାନଙ୍କ ସାମନ୍ତ ମୋ କାମେ ତୁମ୍ଭକୁ ଭଜିଲେ ଲଜ୍ଜା ସଂକୋଚ ଉପେକ୍ଷିଲି ମୋ ସଙ୍ଗେ କର ବୈ ଭୋଗ ହର ଦୁର୍ଜୟ କାମ ରୋଗ ପୁରୁଷ ସ୍ୱଧର୍ମଟି ଏହି ଦିନ ଜନଙ୍କୁ ଉଦ୍ଧାରଇ ମୁଁ ଜନ୍ମ କାଳୁ କାମ ଦୁଃଖେ ତୁମତେ ନ ତେଜ ବିମୁଖେ ତାର କାର୍ପଣ୍ୟ ବାକ୍ୟ ଶୁଣି ଯବନେଶ୍ୱର ମନେ ଗୁଣି ଦେବଙ୍କ ଗୁପ୍ତ ଯେ ମରଣ ଏହା ସାଧିବି ନିଶ୍ଚୟ ଜାଣ ଏମନ୍ତେ ମନେ ବିଚାରିଲା କନ୍ୟାକୁ ପ୍ରତିବାକ୍ୟ ଦେଲା ଶୁଣ ହେ କାଳର ଦୁହିତି ତୋ ମନେ ଅବରି ଅଛୁପତି ଏକାକୀ ବୋଲି ଭୟ ଯେବେ ମୋ ସେନା ସଙ୍ଗେ ନିଅ ଦେବେ ଏମନ୍ତେ ପ୍ରଜାଙ୍କୁ ବିନାଶ ଏମାନେ ହନ୍ତୁ ତୋର ଦାସ ମୋହର ଭାଇ ଯେ ପ୍ରଜ୍ୱର ତୁ ଭଗ୍ନି ହେବୁ ଯେ ମୋହର ଏକତେ ଭାଇ ଭଗ୍ନି ଥିବ ମୋ ସୈନ୍ୟଗଣ ସଙ୍ଗେ ନେବ ଲୋକେ ତ ଗତି ନ ଜାଣିବେ ଚାରି ଦିଗରେ ଭ୍ରମୁଥିବେ ଜୀବନ ଭୋଗ ଅନୁସାରେ ପଡ଼ିବେ ଲୋଭାଦି ବ୍ୟାଧିରେ ଏମନ୍ତେ ଶିକ୍ଷା ତାକୁ ଦେଇ ଅଗ୍ରେ ପେଶିଲା ଭଗ୍ନି ଭାଇ ଚତୁର୍ଥ ସ୍କନ୍ଧ ଭାଗବତ ନାରଦ ପ୍ରାଚୀନ ଉକତ ଏ ପୁରଞ୍ଜନର ଆଖ୍ୟାନ ପଣଇ ଜଗନ୍ନାଥ ହୀନ। ଶ୍ରୀମଦ୍ ଭାଗବତେ महापुराणे पारमहंस्यां संहितायां वैशिष्ट्यं चतुर्थस्कन्धे पुरञ्जन उपाख्याने नाम सप्तविंशोऽध्याय विमस्याविरण भङ्गमुनेरपि मतिभ्रम यदि शुद्धं शुद्धं वा मम दोष न विद्यते। जय जय श्री राधे श्याम। गुरु हरिबोल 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 राधे।